तो फ्रेंड्स बर्तमान आम चढ़ई मानक मेडिसीन दिया जाए देखिपे कहीं ना देह टे खराब अच्छे सीजन चेंज सकाशे लूज मोशन औषध दिखाई भल लगे ना। हेलो फ्रेंड्स वेलकम टू आवर ब्लॉग। तो फ्रेंड्स चलते जल्दी जल्दी आउ गोटे एक सुंदर वीडियो टी आम स्टार्ट करवा आई मीन ब्लॉग टी को स्टार्ट करवा तो डेरी न करके चलते पिलाने बस के पाठ पढ़ुन तो रानु प्रतिमा ये पाठ पढ़ूना ना घर तुम ठकुन हाँ ना ना चोमा पढ़ूना ठकुचं आपू आउ गुडु दीज जगह आस कौन कर सी छा बल मारा छटा छका मारा दिजन भर यही कथ ना कौन गुडु ना जो मैंने टी तुम मुँह को बाबूना का दिन अंधार बस पाठ पढ़ु पूर्ण भी से पाठ पढ़ुंने पाठ पढ़ुं आिकी आसी ना बिकी सब कहीं आसी ना कह कह ओहो तुम तो डाक नहीं आज तो भोजी भोजी कौटी अच्छे भोजी अच्छी गुड़ कह भोजी अच्छी जीव खाइ खाइन हाँ खरा बेल बाण फुटुला मुझे कौन कहल मुझे हलो मुझे माकड़ बोलते डेई पड़े फ्रेंड्स बर्तमान तो सकाल समय आउ चढ़ई को सफा कर समय देखिपे रूप मंदिर काढ़ सब चढ़ई मैंने बर्तमान आज आम दाना हरिया दिह पा दिहब सबकि दिजा से बसिक सब एंजय कर खाइबा हरिका किसी दिया रूप मंदिर आगे कौन करेंगे ना सब काढ़े काढ़ी सारापर से जहाँ नित्यकर्म हम आज आपने देखिए नित्यकर्म सब कमी हुए तो नित्यकर्म कमी आपने देखिए देखिपे फ्रेंड्स ये देखिपे चढ़ई मैंने तो बसर रूप मंदिर सफा करेंगे ये जो पेपरटा पड़ी पेपरटा उठ दाना हरिका भी सब कढ़ाब कढ़ाई सारापर तर खाया दिहब एम कि भोक लगे मतलब देखिए जना पड़ी भोकटा लगुच लोपमंद्रा कह तुम तक बापा ना से तुम जापर तुम भोक मुझे जापर पे भोक कला भोक तो हम क्या सकाल टाइम ये देखिपे पेपरटा प्रथम कढ़ा जाऊँगी कारण पेपर डेली चेंज हेर जहाँ भी असना ही तो सफा कराई पेपर गोटे नुआ पकाई प्रथम पेपरटा कढ़ाई कौन करा ना पा दिहब खाया दिहब बर्तमान तले भी आगे कढ़ा हुए तले भी अच्छा चढ़े सब बस बसिकर चुपचाप बस खावा दिया शागदेद आज है शाग दिहु पत्र सब चढ़े दुर्बल सी होती बड़ होना देखिए तो पेपर उठला पेपर उठला पेपर पड़ो तापर दिहब सब तो मठिया भितर दु तीन टा चढ़ई अच्छा पालटा भी कढ़ा होल कढ़ा हो झड़ा हो पालटा झड़ा होती तले छाड़दे ओलाई ना कौन ठीक छाड़दे ओदेव देखिए तो मैंने बोबे आराम कले कौन खाया दे भोक लगे कौन या कौन तो तुम भोक लगे लोक मंदिर कहते हैं माँ तुम खाया सब देवे पा दे सफा कर सब कर खेल देखिपे सब ओगले अवस्था खराब हो सफा कर देखिपे यही भाई चढ़ई तार छुआ देखिपे सीता मठिया पूरा स्त्री जो अच्छी अंडा दे जगीच इन तो छुआ गुड़ाक सब आपने देखी मैंने बड़ होना देखो फाइनाली लोक मंदिर पेपर ही पक पेपर सैज्रे पड़ो पेपर आंक पैसा बहुत जाऊँ पेपर सैज्रे पक दाना पा दिखे आज तक भिटामिन दिहब भीमराज कारण भिटामिन बहुत दिन है दि जाए भिटामिन दिजिव आ दान गोटे कैप्सूल गोड़ाई दिखाई देखते कैल्सीयम माटी दिगला दाना गोलो आम उपर पेपर पड़ा भोक प्रबल जो है जना पड़ी सब ओल्ल रात खाईदे खाइबा दिहला मैंने ओल्ल पड़े तलू यही दाना दिगला मैंने पानी से भीमराल गोल दिहब आउ कौन दिहब आ शटा दिहब ठीक आपको देखिपे आपको भी सफा कर देखी पा दाना तापर कौन हम ना कढ़ा पेपरटा कढ़ा हेटा पाल पकड़े हेनी पेपर पेपर पड़ो या भितर तीन जन अंक भी सफा कर देखिए ये दुष्ट होनी जन से आ भर रखा जाए पेपर काढ़ला बेलू से हूँ तो पेपर काढ़ दौना लोक पेपर काढ़ दि जाए सब किलकोर कौन नहीं जाऊँ काढ़िया के कष कारण से हूँ तो बाहर भी पलि करते कारण एमती आम गोटे बाहर पड़ेगा कल से भिडटी जब देखी ना किए नहीं गला आम सुना चढ़ई सीटा देखिपर तो ये देखिए ट्रेट कढ़ाई गला के सारा असना आउपर मैं पेपर पड़ू आउपर मैं पेपर पड़ो सीटा किसी ना कि पुरे दिगला खाली दाना पा दबार समय तो दाना तो सब अच्छी जी पूरा फुल दिखाई दाना अच्छे पुणी किलका
ଦେଖିବେ କି ଲୋକମାନଙ୍କର ପେପରଟା ପକାଉଛନ୍ତି, କିନ୍ତୁ ଏମାନେ କିମିକାଲ ହେଉଛନ୍ତି। ପାଣିଟା ଦିଆହେଲା ନା, ଏଇଟା କ୍ୟାଲସିୟମ ମାଟି ଦିଆଗଲା, କାରଣ ତାଙ୍କୁ ହଜମ ଶକ୍ତି ବଢ଼ାଇବା ପାଇଁ କ୍ୟାଲସିୟମ ମାଟି ନିହାତି ଦରକାର ଲାଗି ଦିଆଯାଉଛି। ଇଏ ତାର ଭିତରେ ପଶୁଛି, ଅଣ୍ଡା ଦୁଇଟା ଦେଇସାରେ ପଶିକି ଅଣ୍ଡା ଦୁଇଟା ଦେଇସାରେ ସେଇ ଦାନାଟା ବି ଦିଆହେଇଗଲା ଆମର। ଲୋପାମୁଦ୍ର କହୁଛନ୍ତି ହେଇ ଦେଖିପାରୁଥିବେ, ଡେଲି ଲୋପାମୁଦ୍ରାଙ୍କର ଏଇଟା ହେଉଛି କାମ ନାହିଁ, ଡେଲି କାମ ନା ଦରମା ନାହିଁ, ଖାଇ ପିଇକି ଦରମା ନାହିଁ, ଖାଇ ପିଇକି ବା ଦରମା ନାହିଁ କହୁଛନ୍ତି, ରୋଷେଇ କରି ମୁଁ ଖାଉଛି। ଫ୍ରେଣ୍ଡ୍ସ ଏବେ ଛୋଟ ପଞ୍ଜୁରୀରୁ ସଫା ସମୟ ଆସିଯାଇଛି, କାରଣ ତାଙ୍କୁ ତ ସଫା ସରିଗଲା, ବର୍ତ୍ତମାନ ଛୋଟ ପଞ୍ଜୁରୀକୁ ସଫା କରାହେବ। ସେ ଯେଉଁ ତିନିଟା ପଜିଜ୍ ଅଛନ୍ତି ଦେଖିପାରୁଥିବେ, ଲୋପାମୁଦ୍ରା ତାଙ୍କର ଆଗେ ସବୁ କାଢ଼ି ଦେଉଛନ୍ତି, ଖାଲି ପେପର ଚେଞ୍ଜ ହେବ, ଖାଲି ପେପର ତ ଚେଞ୍ଜ ହେବ ଆଉ କିଛି ନାହିଁ, କାଢ଼ିକି ଆଉ ଗୋଟେ ପେପର ଦେଇଦେଲେ ଦାନା ନଷ୍ଟ କରୁଛନ୍ତି ବହୁତ ସାରା। ଫ୍ରେଣ୍ଡ୍ସ ଦେଖିପାରୁଥିବେ ଦାନା କେତେ ସାରା ଢାଳିଛନ୍ତି, ବହୁତ ସାରା ଦାନା ଢାଳିଛନ୍ତି, କ'ଣ କରିବା ଦାନା ନଷ୍ଟ କରୁଛନ୍ତି ଆଉ, ଦାନା ନଷ୍ଟ କରୁଛ ତମକୁ ଦାନା ମିଳିବନି ଦିନ ସମୁଦ୍ର ମତେ ପଳେଇଯିବେ, ଅତି କମ୍ରେ ବାହାରେ ଦୁଇ ଦିନ ସର୍ଭାଇଭ୍ କରିବେ, ଦୁଇ ଦିନ ବି କରିପାରିବେନି। ଏମାନେ ଯଦି ଉଡ଼ି ପଳେଇବେ ପଦାକୁ ନା, ଏମାନେ ରହିପାରିବେନି, ବେଶୀ ଦିନ ତିଷ୍ଠି ରହିପାରିବେନି, କାରଣ ତାଙ୍କୁ ଯିଏ ହେଲେ ଖାଇଦେବ, ମାନେ ବହୁତ ଛୋଟ ଛୋଟ ଚଢ଼େଇ ନା ନାଇଁ, ସେଥିପାଇଁ ତାଙ୍କର କେୟାର ନେବା ଜରୁରୀ। ଏମାନେ ଏମାନଙ୍କର ଅଷ୍ଟ୍ରେଲିଆ ଜାଗାରେ ରହିବେ, ଆଉ ଯେଉଁ ଗ୍ରୀନ୍ ଚଢ଼େଇଗୁଡ଼ା ଦେଖୁଛନ୍ତି ସେଗୁଡ଼ା ହିଁ ବାହାର ଚଢ଼େଇ, ଆଉ ଯେଉଁ ହଳଦିଆ ଦେଖିଲେ କି ବ୍ଲୁ ଦେଖିଲେ ସେଗୁଡ଼ା ହେଉଛନ୍ତି ସବୁ ଘରୋଇ ଚଢ଼େଇ ନାଇଁ କି, ଘରେ ଅଣ୍ଡା ଦେଇକି ସେମାନେ ବଡ଼ ହୋଇଛନ୍ତି। ତେଣୁ ବାହାରକୁ ତାଙ୍କୁ ଛାଡ଼ିଦେଲେ ସେ ତ ଉଡ଼ି ପଳେଇବେ, କିନ୍ତୁ ରହିପାରିବେନି କି ଖାଇବାକୁ ପାଇବେନି। ସେଥିପାଇଁ ସେ ଦେଖିପାରୁଥିବେ ହେଲେ ପାଣି ତାଙ୍କୁ ଦିଆହେବ ଏବେ, ଆଉ କିଛି କାମ ନାହିଁ, ସମସ୍ତଙ୍କର କାମ ସରିଗଲା। ଏମାନେ ବି ବସିଛନ୍ତି, ତାଙ୍କୁ ଦାନା ପାଣି ହେରିକା ଦିଆହେଇଗଲା, ତଥାପି ବସିଛନ୍ତି, ଖାଇବାର ସମୟ ହେଇନି ଆଉ, ଇଏ ବି ବସିଛି ଏଠି ବି, ଏମାନେ ବି ସବୁ ବସିଛନ୍ତି ଚୁପଚାପ ସବୁ ବସିଛନ୍ତି। ଇଏ ତ ତାର ଅଣ୍ଡା ଦେଇଛି, ଆ ଫିମେଲ୍ଟା ତ ଅଣ୍ଡା ଦେଇଛି, ହଁ ଲୁଜ୍ ମୋସନ୍ ଦେଇଦିଅ, ଦେଖିପାରୁଥିବେ ଗ୍ରୀନ୍ ଚଢ଼େଇଟା ଅଣ୍ଡା ଦେଇଛି ତା ଭିତରେ, ଜଣା ତ ପଡ଼ିବନି ଦେଖାଯିବନି ଭିତରେ, ଅଣ୍ଡା ଦେଇଛି ତା ଭିତରେ, ତା ଛୁଆ ଚାରିଟା ଅଛନ୍ତି ତଥାପି ସେ ଅଣ୍ଡା ଦେଇସାରେ। ତ ଫ୍ରେଣ୍ଡସ୍ ବର୍ତ୍ତମାନ ଆମ ଚଢ଼େଇମାନଙ୍କୁ ମେଡ଼ିସିନ୍ ଦିଆଯାଉଛି ଦେଖିପାରୁଥିବେ, କାରଣ ତାଙ୍କ ଦେହ ଟିକେ ଖରାପ ଅଛି ସିଜିନ୍ ଚେଞ୍ଜ ସକାଶେ, ଲୁଜ୍ ମୋସନ୍ ପାଇଁ ତାଙ୍କୁ ଔଷଧ ଦିଆଯାଉଛି ଦେଖିପାରୁଥିବେ, ଏଇଟା ଗୋଟେ ଛୋଟ ପିଲାଙ୍କ ସିରପ୍ଟା, ଛୋଟ ଛୁଆଙ୍କୁ ଜ୍ୱର ଫର ହେଲେ ଏଇଟା ଦିଆଯାଏ, ତ ଏଇ ସିରପ୍ଟା ଆମେ ଚଢ଼େଇଙ୍କୁ ଦେଉଛୁ ଇମ୍ବଜିଜ୍ ପ୍ଲସ୍। ତ ଦେଖିପାରୁଥିବେ ଠୋପାଏ ଲେଖା ପଡ଼ୁଛି ବେଶୀ ନାହିଁ, ତ ଠୋପାଏ ଲେଖା ପକାଇ ଲୋକମାନଙ୍କର ଦେବେ ଚଢ଼େଇଙ୍କି, ଚଢ଼େଇ ପଛକୁ ବେକ କରି ଶୋଇବେ ମାନେ ଜାଣିବେ ଚଢ଼େଇର ଦେହ ଅସୁସ୍ଥ ଅଛି, ତାକୁ ସାଙ୍ଗେ ସାଙ୍ଗେ ଔଷଧଟା ଦେବେ, ନାଇଁ କି ନଦେଲେ ଅସୁବିଧା, ପଛରେ ତାର ନଦେଲେ ଅଧିକା ଦେହ ଖରାପ ହେଇଯିବ, ପୁଣି ଅସୁବିଧା କଥା। ଆମର ଏମିତିଟା ହେଇକି ଏକ୍ସପାର୍ଡ ହେଇଗଲେ ତାଙ୍କୁ ଏମିତି ଔଷଧ ଦେବା କଥା, ତାଙ୍କର କେୟାର ନେବା ଜରୁରୀ। ହେଇ ଛୋଟ ପ୍ରଥମେ ଏଇ ଛୋଟ କେଜ୍ରେ ଥିବା ଚଢ଼େଇଙ୍କୁ ଆମେ ଦେଉଛେ ପାଣି, ହଁ ଏ ଔଷଧଟା ଛାଞ୍ଚ ମେଲ୍ଟେ ସିରପ୍ଟା ଆଉ, ଭାଇ ଦେଖିପାରୁଥିବେ ଲୋକମାନଙ୍କର ତାଙ୍କୁ ଦେଲେ ଅରେଞ୍ଜ ଫ୍ଲେଭର୍ ତାଙ୍କୁ ଭଲ ଲାଗିବ, ନାଇଁ ପୁରା ମିଠା ଭଳିଆ ଲାଗିବ, ବାସ୍ନା ହେବ ଖାଇବେ, ପିଇଦେଲା ପରେ ଦେହଟା ତାଙ୍କର ଫିଟ୍ ହେଇଯିବ ଆଉ, କ'ଣ ଆମର ଚଢ଼େଇ କିଛି ବି ଅସୁସ୍ଥ ହେଉନାହାନ୍ତି ଏଇ ଏଇ ଜିନିଷଟା ଦେଲା ପରେ, ନାଇଁ କି ଏଇଟା ଖାଇ ସେ ସୁସ୍ଥ ହେଇଯିବ, ଖଣ୍ଡିଆ ହେଲେ ବି ଏଇଟା ଦିଆହେବ ତାଙ୍କର ଅସୁସ୍ଥ ହେଇଯିବ, ପୁଣି ଏଇଟା ଦେବେ ଦେଖିପାରୁଥିବେ, ଏଇ ଦେଖିପାରୁଥିବେ ଆଙ୍କୁ ଏବେ ଦିଆଯିବ ଉପର ଚାମ୍ବରରେ, ଦିଆ ହେଇଗଲା ପାଣିଟା ପୁରା, କିନ୍ତୁ ସେମାନେ ପିଇ ନାହାନ୍ତି ଆସିକି ପିଇବେ ଆଉ, ତ ଉପରେ ତ ସେମାନେ ବସୁଛନ୍ତି ଓହ୍ଲେଇବାର ନାଁ ଧରୁନାହାନ୍ତି, ଉପରେ ବସୁଛନ୍ତି ଓହ୍ଲେଇବାର ନାଁ ଧରୁନାହାନ୍ତି, ଏଠି ତଳେ ବି ଦୁଇ ଜଣ ବୋଇଛନ୍ତି, ପାଣି ପକାଇ ଦିଆ ହେଇଗଲା, ପାଣିରେ ସିର ପକାଇ ଦିଆ ହେଇଗଲା, ସେଇ ତଳେ ଯଦି ଦେଇଦେଲେ ସେ ତାଙ୍କର ପିଇଦେବେ ଆଉ ନା, କ'ଣ ଦେଇଦେଲେ ବେଳେ ପାଣି ପିଇଲା ବେଳେ ପିଇଦେବେ ଆଉ, ଦେଖିବେ ପାଣିଟା ଦିଆ ହେଇଗଲା ପୁରା, ପାଣି ପିଇ ସାରି ଔଷଧଟା ଦିଆହେଇଛି, ପାଣି ପିଇଲେ ତାଙ୍କ ଦେହକୁ ସେଇ ଔଷଧଟା ପଳେଇବ ଆଉ, ପଡ଼ିଲେ ଠିକ୍ ହେଇଯିବେ ଆଉ। ଆମ ଚଢ଼େଇ ଅସୁସ୍ଥ ହେଉଛନ୍ତି ସତ, କିନ୍ତୁ ତାଙ୍କର କିଛି ବି ହେଉନି, କାରଣ ଆମେ ମେଡ଼ିସିନ୍ ତାଙ୍କୁ ଦେଇଦେଉଛୁ ଠିକ୍ ଟାଇମ୍ରେ, ଜାଣିପାରୁଛୁ ଅସୁବିଧା ହେଉଛି ଦେହ ସେଥିପାଇଁ ମେଡ଼ିସିନ୍ ଦିଆଯାଉଛି। ଏଠି ଦେଖିପାରୁଥିବେ ଏମାନଙ୍କ ପାଣିରେ ବି ଗୋଳାଇ ଦିଆହେଇଛି, ସମସ୍ତଙ୍କ ପାଣିରେ ଦିଆହେଇଛି, କାରଣ ସମସ୍ତେ ଟିକେ ଅସୁସ୍ଥ ଜଣାପଡ଼ୁଛନ୍ତି, ବର୍ଷା ଦିନ ଆସିଲା ସିଜିନ୍ଟା ଚେଞ୍ଜ ହେଲା, ତ ସେଥିଲାଗି ଦେବାକୁ ପଡ଼ିବ, ନାଇଁ ତ ଯେବେ ଯେବେ ଲୋକମାନଙ୍କର ଶାଗଟା ଖାଲି ନେଇକି ଆସିବେ, ଦେଖିପାରୁଥିବେ ଏମାନେ ଆଜି ଶାଗ ଖାଇବେ, ଆପଣମାନେ ଦେଖିବେ ଶାଗ ଖାଇଲେ ସେ କେତେ ଏକ୍ସାଇଟେଡ଼୍ ଆଉ ଖୁସି ହେଉଛି, ଏମାନଙ୍କୁ ବର୍ତ୍ତମାନ ଶାଗ ଦିଆହେଲା, ସେ ଦେଖିପାରୁଥିବେ ଶାଗଟା ତାଙ୍କୁ ବହୁତ ହି ପସନ୍ଦ, ଦେଖାଯାଉ ଶାଗ ଖାଇବାକୁ ସେ ଓହ୍ଲଉଛନ୍ତି ନା ନାହିଁ, ଶାଗକୁ ଦେଖିଲା ମାତ୍ରେ ସେ ଓହ୍ଲେଇ ପଡ଼ିବେ, ନାଇଁ କି ଦେଖିପାରୁଥିବେ ଶାଗ ଏତିକି ଅଳ୍ପ ଦିଆହେଇଗଲା, ଶାଗଟା ତାଙ୍କର ପ୍ରିୟ କଲେ ଶାଗ ଦେଉ ଦେଉ ଖାଇବେ, ଏଠି ଶାଗ ଦିଆହେଲା କିନ୍ତୁ ଅଳପ ଖାଉଛନ୍ତି କି ନାହିଁ ଦେଖିବା, ଏଇ ଦେଖନ୍ତୁ ଓହ୍ଲେଇଲେ ସାଙ୍ଗେ ସାଙ୍ଗେ ଧଳା ଚଢ଼େଇଟା ଓହ୍ଲେଇ ଆସି ଖାଇଲେ, ଏମାନେ ଓହ୍ଲେଇ ନାହାନ୍ତି ଏମାନେ ଓହ୍ଲେଇବେ ଆଉ, ଦେଖନ୍ତୁ ଶାଗକୁ ଦେଲେ ମାନେ ଗ୍ରୀନ୍ ଭେଜିଟେବୁଲ କି ଶାଗ ଦେଲେ ମାନେ ଆଗର ପ୍ରିୟ ଖାଇବେ, ଦେଖିବେ ହ୍ୱାଇଟ୍ ଚଢ଼େଇଟି ଓହ୍ଲେଇ ତାର ଖାଇଲାଣି, ଆଉ ଏଠି ବି ଏମାନେ ସମସ୍ତେ ଓହ୍ଲେଇ ସାରିଲେଣି, ଶାଗ ଆଙ୍କୁ ଦେଲେ ମାନେ ଏମାନଙ୍କର ପୁରା ପ୍ରିୟ, ଶାଗ ଖାଇବାକୁ ଏମାନେ ପୁରା ଫେରି ବି ମଧ୍ୟ ସମସ୍ତେ ଓହ୍ଲେଇ ଖାଇଲେ, ତ
ଆଉ କିଛି ଅଳ୍ପ ରହିଯାଇଥିଲା ଲୋକଙ୍କର ତାକୁ ବି ଦେଇଦେଲେ ସେ ଶାଗ ଦେଇଦେଲେ ଦେଖିବେ ମାନେ ଶାଗ ଖାଇବାକୁ ସମସ୍ତେ ଓହ୍ଲେଇ ଆସିଲେଣି ବହୁତ ବାହାରି କ୍ଷତି ସମସ୍ତେ ଓହ୍ଲେଇ ଆସିଲେଣି ଠିକ କିନ୍ତୁ ଏମାନେ ବସିଛନ୍ତି ଓହ୍ଲେଇବାର ନାହିଁ ଖାଆନ୍ତୁ ତାପରେ ଦେଖିବା ତ ଫ୍ରେଣ୍ଡସ୍ 250 ଆମର ସରିଗଲା ଆଉ କିଛି କାମ ନାହିଁ ବର୍ତ୍ତମାନ ଏଡିଟିଂରେ ବସିବା ତ ଫାଇନାଲି ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି ଯଦି ପସନ୍ଦ ଆସିଥିବ ଲାଇକ୍ କରିବି ଆଉ ଚ୍ୟାନେଲ୍କୁ ସବସ୍କ୍ରାଇବ୍ ନିଶ୍ଚିତ କରିବି ମୁଁ ଦେଖାହେବି ନେକ୍ସଟ ବ୍ଲଗ୍ରେ ସେପର୍ଯ୍ୟନ୍ତ ଟାଟା ବାଇ ବାଇ।